ବହୁତ ଦିନ ତଳର କଥା। ପଦ୍ମପୁର ନାମକ ଗୋଟିଏ ଗ୍ରାମରେ ଏକ ପରିବାର ରହୁଥିଲେ। ରମେଶ ନାମରେ ଜଣେ ବାଳକ ସେହି ପରିବାରର ପିଲାମାନଙ୍କ ମଧ୍ୟରୁ ବଡ଼ ଥିଲା। ସେହି କାରଣରୁ ପରିବାରର ଲୋକ ଏହା ଭାବୁଥିଲେ କି ରମେଶ ଯାହା ବି କରୁଛି ବାକି ପିଲାମାନେ ମଧ୍ୟ ସେହି ରାସ୍ତାରେ ଯିବେ। ସେଥିପାଇଁ ରମେଶକୁ ଭଲ ଶିକ୍ଷା ପାଇଁ ଉଚ୍ଚତମ ସ୍କୁଲରେ ପଢ଼ାଯାଉଥିଲା। ଚାକିରି କରିବା ବୟସରେ ଆସିବା ପରେ ରମେଶ ତାର ସାଙ୍ଗମାନଙ୍କ ସହ ସମୟ ବିତାଉଥିଲା। ରମେଶ ଆଉ ତାର ସାଙ୍ଗମାନେ ପିଲାଦିନରୁ ହିଁ ସାଙ୍ଗରେ ରହିବା କାରଣରୁ ଜଣେ ଜଣଙ୍କର ବହୁତ ନିକଟତର ଥିଲେ। ଯେତେବେଳେ ବି ରମେଶକୁ ସମୟ ମିଳୁଥିଲା ତାର ସାଙ୍ଗ ରାକେଶ ଘରକୁ ଯାଇ ସମସ୍ତେ ସମୟ ବିତାଉଥିଲେ। ଖାଲି ଏତିକି ନାହିଁ, ରମେଶକୁ ଖାଦ୍ୟ ରୋଷେଇ କରିବା ବହୁତ ଭଲ ଲାଗିଥାଏ। ଆଉ ରମେଶ ହାତର ରନ୍ଧା ଖାଦ୍ୟ ତାର ସାଙ୍ଗମାନଙ୍କୁ ବହୁତ ଭଲ ଲାଗିଥାଏ। ସମସ୍ତେ ମାଂସାହାରୀ କାରଣରୁ ପ୍ରତିଥର ରମେଶ ନୂଆ ନୂଆ ପ୍ରକାରର ଚିକେନ ବିରିୟାନୀ ତିଆରି କରିଥାଏ। ରମେଶର ବିଶେଷତ୍ୱ ଏହା ଥିଲା କି ରୋଷେଇରେ ସେ ବହୁତ ସୁନ୍ଦର ଖାଦ୍ୟ ପରଷିଥାଏ। ଯେତେବେଳେ ରବିବାର ଦିନ ରମେଶର ପୂରା ପରିବାର ଏକାଠି ସମୟ ବିତାଉଥିଲେ ଆଉ ଅନ୍ୟପଟେ ରୋଷେଇ ପାଇଁ ପରିବା କଟାଯାଉଥିଲା, ରମେଶ ଯାଇ ତାର ମାଆକୁ ପଚାରିଲା, "କ'ଣ ରୋଷେଇ କରୁଛ ମା?" ସେ କହିଲେ, "ଚିକେନ ବିରିୟାନୀ ତିଆରି କରୁଛୁ ପୁଅ।" ଆଉ ରମେଶ କହିଲା, "ମୁଁ ବିରିୟାନୀ ତିଆରି କରିବି ଆଜି।" ଏମିତି କହି ସେ ବିରିୟାନୀ ପ୍ରସ୍ତୁତ କଲା। ରମେଶର ଖାଦ୍ୟ ପରଷିବାର ଶୈଳୀ ଦେଖି ତାର ମା, ଖୁଡ଼ୀ ଏବଂ ମାଉସୀ ଚମକି ପଡ଼ିଲେ। କିଛି ସମୟ ମଧ୍ୟରେ ସେ 5 ପ୍ରକାରର ବିରିୟାନୀ ପ୍ରସ୍ତୁତ କରିଦେଲା ଏବଂ ଖାଇବା ପାଇଁ ଡାକିଲା। ଖାଇବା ପାଇଁ ଆସି ରମେଶର ବାପା ଏବଂ ବାକି ସଦସ୍ୟ ବିଶ୍ୱାସ କରିପାରିଲେନି କି ରମେଶ ଏତେ ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଛି। ତାପରେ ସମସ୍ତେ ମିଶି ବିରିୟାନୀ ଖାଇଲେ। ଖାଦ୍ୟ ଖାଇସାରିବା ପରେ ରମେଶର ସାଙ୍ଗ ରାକେଶ ଏବଂ ଉଜ୍ଜ୍ୱଳ ସେଠାରେ ପହଞ୍ଚିଲେ ଆଉ ରମେଶର ପ୍ରଶଂସା କରିବାକୁ ଲାଗିଲେ। ଏହା ଶୁଣିବା ପରେ ରମେଶର ବାପା କିଛି ସମୟ ଭାବିଲେ ଏବଂ ଅନ୍ୟପଟେ ପରିବାରର ସମସ୍ତେ ରମେଶର ପ୍ରଶଂସା କଲେ। ଏହା ଦେଖି ରମେଶର ବାପା ବହୁତ ଖୁସି ହେଲେ ଆଉ ସେ ରମେଶକୁ ପାଖକୁ ଡାକି କହିଲେ, "ତୋ ଦ୍ୱାରା ତିଆରି ବିରିୟାନୀ ବହୁତ ସ୍ୱାଦିଷ୍ଟ। ମୋତେ ଜଣା ନଥିଲା। ଯଦି ମୋତେ ଆଗରୁ ଜଣାଥାନ୍ତା ତୋ ପ୍ରତିଭା ବିଷୟରେ ମୁଁ ତୋତେ ରୋଷେଇଆ ପାଇଁ କୁହନ୍ତି।" କିନ୍ତୁ ପରିବାରର ଅନ୍ୟ ସଦସ୍ୟ କହିଲେ କି ରମେଶକୁ ଏତେ ପାଠ ପଢ଼େଇଲେ କ'ଣ ରୋଷେଇଆ କରିବା ପାଇଁ? ଏହାପରେ ସେ କିଛି ନ କହି ଚୁପ୍ ରହିଲେ। ରମେଶକୁ ଭରସା ଦେଇ ପୁଣି ନିରାଶ କରିଦେଲେ। ରମେଶ ବିଚରା କିଛି ନ କହି ଚୁପ୍ ରହିଲା ଆଉ ତାର ସାଙ୍ଗଙ୍କ ସହ ବାହାରକୁ ଚାଲିଗଲା। ରମେଶର ସାଙ୍ଗ ଉଜ୍ଜ୍ୱଳ କହିଲା, "ଯଦି ଆମେ ଲୁଚିକି ଗୋଟେ ବିରିୟାନୀ ଠେଲା ଖୋଲିବା କେମିତି ହେବ?" ରମେଶ କହିଲା, "ମୁଁ କେଉଁଠାରେ ରୋଷେଇ କରିବି ଆଉ ଆମେ କେଉଁଠି ବିକ୍ରି କରିବା?" ରାକେଶ କହିଲା, "ଆମ ଘରେ ରୋଷେଇ କରିବ ଆଉ ଆମେ ଉଜ୍ଜ୍ୱଳର ଲସି ଦୋକାନ ପାଖରେ ବିରିୟାନୀ ବିକ୍ରି କରିବା।" ଏମିତି 3 ଜଣ ସାଙ୍ଗ କଥାବାର୍ତ୍ତା କରି ଅନ୍ୟ ଦିନ କାର୍ଯ୍ୟରେ ଲାଗି ପଡ଼ିଲେ। ରମେଶ ସକାଳୁ ସକାଳୁ ରାକେଶର ଘରକୁ ବାହାରି ପଡ଼ିଲା ଏବଂ ଆଗରୁ ପ୍ରସ୍ତୁତ କରିଥିବା ଜିନିଷକୁ ନେଇ ଖାଦ୍ୟ ପ୍ରସ୍ତୁତି କଲା ଏବଂ ରାକେଶ ଆଉ ଉଜ୍ଜ୍ୱଳକୁ ଡକାଇ ବିରିୟାନୀକୁ ତାଙ୍କ ଦ୍ୱାରା ବିକ୍ରି ପାଇଁ ପଠାଇଦେଲା। ଲସି ପିଇବା ପାଇଁ ଆସୁଥିବା ଲୋକ ସେଠାରେ ବିରିୟାନୀର ବାସ୍ନା ପାଇ ବିରିୟାନୀ ଖାଇବା ଆରମ୍ଭ କରିଦେଲେ।
ପ୍ରଥମ ଦିନରେ ହିଁ ସମସ୍ତ ବିରିୟାନୀ ବିକ୍ରି ହୋଇଯିବା ପରେ 3 ଜଣଙ୍କ ମଧ୍ୟରେ ଏବେ ଭରସା ଆସିଲା। ଆଉ ଅନ୍ୟ ଦିନ ପାଇଁ ପୁଣି ସେମାନେ ପ୍ରସ୍ତୁତି କଲେ। ଏମିତି କିଛି ଦିନରେ ଉଜ୍ଜଳ ଲସି ଦୋକାନରେ ବିକ୍ରି ହେଉଥିବା ବିରିୟାନୀ ବହୁତ ପ୍ରସିଦ୍ଧ ହୋଇଗଲା। ଏମିତି ବି ରମେଶଙ୍କ ବାପାଙ୍କ ପାଖକୁ ଏ ଖବର ଯାଇ ପହଞ୍ଚିଲା। ଗାଁ ଲୋକଙ୍କ ମୁହଁରୁ ସେ ବିରିୟାନୀର ଚର୍ଚ୍ଚା କରିବା ଏବଂ ପ୍ରଶଂସା କରିବା ଶୁଣି ତାଙ୍କୁ ଆଶ୍ଚର୍ଯ୍ୟ କଲା। ଉଜ୍ଜଳକୁ ଭେଟି ସେ ସମସ୍ତ କଥା ଜାଣିଲେ ଏବଂ ପୁଅକୁ ଉତ୍ସାହିତ କରିବା ଏବଂ ପ୍ରୋତ୍ସାହନ କରିବା ଉଚିତ ଭାବିଲେ। ଆଉ ସେ ରମେଶ ପାଖକୁ ଡାକି କଥାବାର୍ତ୍ତା କଲେ। ରମେଶର ବାପା ଏବେ ରମେଶ ପାଇଁ ଗୋଟିଏ ବଡ଼ ଦୋକାନ ଖୋଲିଦେଲେ ଏବଂ ରମେଶ ବି ତାର ବାପାଙ୍କ ଭରସାକୁ ରଖି ଦିନକୁ ଦିନ ପ୍ରସିଦ୍ଧ ହେବାରେ ଲାଗିଲା।